ବର୍ତ୍ତମାନ ଆମେ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିଅଛୁ। ତ ଆପଣ ଯଦି ଦେଖିବା ଭିଉ ଆପଣ ବି ଦେଖିବେ ପୁରୀ ଶ୍ରୀମନ୍ଦିରକୁ ରାସ୍ତା। ମୋର ଭିଡ଼ିଓ କର, ମୁଁ ଯାଉଛି ଚାଲିଛି। ମୋର ଇଏ କର ସ୍ନାପଚାଟ୍ କର। ରାଇଟ୍ ସାଇଡ଼୍ ଭିଡ଼ିଓ କରିବି, ଏଇଟା ମାରି ମାନେ ଭିଡ଼ିଓ ଚିପିକି ଧରିବି। ହଁ ଚିପିକି ଧରିବି, ଜାଣିଛୁ ତ? ଚିପିକି ଧରିବି। ହଁ ଧରିଲେ ସାଇଡ଼ରେ ଦେଖିଲ ତ କ୍ୟାମେରାଟା କ୍ଲିୟର ଭଲ ଅଛି। ଆମେ ବର୍ତ୍ତମାନ ପହଞ୍ଚିଲୁ ଜଗନ୍ନାଥ ମନ୍ଦିର। ଏ ସାଇଡ଼୍ ଦେଖିବାକୁ ଦୃଶ୍ୟ ସେ ଶ୍ରୀଚୈତନ୍ୟ ଚୈତନ୍ୟ ଗୌରିଆ ଦେଖିପାରୁଛୁ ସାଉଥ୍ ଇଣ୍ଡିଆ ଦେଖିପାରୁଛୁ। ପୁରା ଟୋଟାଲ ମାର୍କେଟ ଲେଫ୍ଟ ସାଇଡ୍ ମାର୍କେଟ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି ଆମର 6ଟା 50 ରାତି। ଦେଖିପାରୁଥିବେ ଦୃଶ୍ୟ ସେ ଶ୍ରୀ ଜଗନ୍ନାଥଙ୍କ କଣ ହେଇଲା ଆଜି ହେଇଛି ଆମ ଉପରେ। ଆମେ ଆଜି ଆସିଛୁ ବହୁତ ଦିନ ପରେ, ଗୋଟେ ସ୍ୱପ୍ନ ଥିଲା। ଧରୁନ ମୋର ଟିକେ କରିଦେଲ, ମୋର ଟିକେ ଚିପି ଧରି ତ ହଁ ସାରିଦେଲ ବର୍ତ୍ତମାନ ଆହୁରି ବହୁତ ଦୂର ଅଛି। ତ ବର୍ତ୍ତମାନ ଦୃଶ୍ୟ ଆଖି ନେବା, ସେଠି ପହଞ୍ଚିଲେ ପାଖରୁ ଦୃଶ୍ୟ ଦେଖିବା। ଆଉ ସେଇ ହାଫ କିଲୋମିଟର ଅଛି। ଗଲେ ଠାକୁରଙ୍କର କେବେ କିଛି ଭଲ ଭଲ ସାମାନ ହୁଏ ତ କିଛି ଦେଖିପାରୁଥିବେ। ମନ୍ଦିର ପାଖରେ ଏଠି କ'ଣ ନେବି ମକା ବସିଛି ଦେଖିପାରୁଥିବେ। ଭିଡ଼ିଓ କଲ୍ କରୁଛି ବସିଛି ଆଉ ଚାଉମିନ୍ ହେଉଛି ଏଠାରେ ଅନଲି ସାଧା ଆମିଷ।
ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ମନ୍ଦିର ପାଖରେ ଆପଣ ଦେଖିପାରୁଥିବେ। ପାଖରେ